ଆସିଲୁ କି? ଓ କେଉଁ ଚିତ୍ର କରିଥିଲା କେଉଁ ଚାଲି ଅଛି ଆପଣଙ୍କୁ ଦେଖିଛନ୍ତି କି? ଆଚ୍ଛା ତ କେଉଁ ଚିତା କରି ଆସିଲା କେଉଁ ଚାଲି ଯାଇଛି? ଆଜ୍ଞା ଆଚ୍ଛା ତ ଦେଶ ମାସ ତନ ନାଁ ଗାଁରେ ବୁଝେଇ କହିପାରିବୁ କି? ଆରେ କହିପାରିବେ ଦେଖ ଶୁଣ ହେତୁ ଜ୍ଞାନର ନଳୁଆ କେରା ମୁଖର ଖାନର ଏତା ଫେରି ଆରେ ଦେଶ ଫେରି ମୁଁ ଆସିଛି ଶିକାର ଧରି ଏତା ଫେରି রেকর্ডিং চলছে না অডিও রেকর্ডিং